ଏଇଟା ଅଁଲାସାରିକେ ପହଞ୍ଚିଲୁ ନ କେନ ପାଖରେ ଅଁଲାସାରି ଆଜ୍ଞା ଏଇଟା ଡୁଙ୍ଗରିପାଲି ଅଁଲାସାରି ଏଇଟା ଆମର ରଣବିଡ଼ା ଆଜ୍ଞା ଯିଏକି ମୋର ଦୁଃଖ ସୁଖ ବି ବୁଝୁଛନ୍ ଟିକେ ଆରୁ ଦେଖୁଛନ୍ କାଁ ପାଗଡ଼ି ଏଇଟା ଖରା ମାସ ଲାଗିନି ଏଇଟା ଏତେ ମିଶ୍ର ବାବୁ ଆଜ୍ଞା ମାସାର ହାଏ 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 ଫ୍ରେଣ୍ଡ ମାନେ ଆଜ୍ଞା ଅଁଲାସାରି ଆସ ଭଲ ଅଁଲାସାରି ଆସ ଆଉ ରାବଣ ଦରବାର ବି ଚାଲିଛେ ଡୁଙ୍ଗରିପାଲି ପାଖେ ଆଉ କାଣା ବେଶୀ କହିମି ଆଉ ଇନେ ବହୁତ ଏନ୍ଜୟ କର୍ମା ମିନାବିଆ ଫିନାବିଆ ବହୁତ ପଡ଼ିଛେ ଆର୍ ବହୁତ ସାମାନ ପତ୍ର ଘିଣା ଘୁଣି କର୍ମା ବି ଡଣ ବି ମୁଟା ଆକାରରେ ଟିକେ ହେବା ଇଏ ଦେଖ୍ମା ଆଉ କାଣା ଆରୁ ଆରୁ ବିଡ଼ା ଆଜ୍ଞା ଯେହେତୁ ଗୋଟିଏ ମୋର ବନ୍ଧୁ ଏ ଆରୁ ଆମେ ମୋର ଆଜ୍ଞା ତାଙ୍କର ଆଡ଼ର ଭାଇ ଦର୍ଶକ ବନ୍ଧୁ ଏଇତ ଟିକେ କହିଦେ କହିଦେ ଟିକେ ଆସୁନ୍ ଏଇଟା ଆମର ରାମପୁର ଡୁମୁରିପାଲି ପାଖର ଅଁଲାସାରି ଗାଁରେ ଏଇଟା ପ୍ରୋଗ୍ରାମ ଅଛି ଆର ବହୁତ ବଡ଼ ପ୍ରୋଗ୍ରାମ ହେଉଛି ଏଇନା ରାମପୁର ନୁହେଁ ଡୁମୁରିପାଲି ହଁ ଡୁମୁରିପାଲି ରାମପୁର ଡୁମୁରିପାଲି ଏଇଟା ଡୁମୁରିପାଲି ପାଖର ଆମର ଅଁଲାସାରିରେ ଏଇଟା ପ୍ରୋଗ୍ରାମ ଅଛି ଆମେ ଏଇଟା ଗାଧି ଯାଉଛୁ ଆଉ ଆସୁନ୍ ସନ୍ଧ୍ୟାରେ କଂସ ଦରବାର ହେବା କଂସ ଦରବାର ପରେ ପରେ ଆମର ଡଟ୍ ପ୍ରୋଗ୍ରାମ ହେବା ଆସୁନ୍ ଦେଖମା ମୋ ଯେତେ ବି ଆମର ପାଖର ଆଖର ଅଞ୍ଚଳ ହଁ ସୋନପୁର ଡିଷ୍ଟ୍ରିକ୍ଟ ଯେତେ ବି ଆମର ଆଜ୍ଞା ମାନେ ବବା ମାମା କାକା କୁକି ମାମୁଁ ମମା ଯେତେ ବି ଅଛ ମୋର ଭାଇ ଭୁଆ ଯେତେ ବି ଅଛ ସବ ଆସ ଆଜି ଫୁଲ୍ ଏନ୍ଜୟ କର୍ମା ଏଇଟା ଆମର ମହିଳା ସାର ଭାଇମାନେ ଗାଧିକିରି ଆଉଛ ଡଣ ଦେଖମା ହଁ ଦେଖମା ଭାଇ ହଁ ସାର କହିଦେ ଆଜ୍ଞା ଆମର ଭାଇମାନଙ୍କୁ ଟିକେ ଆଜି ସାରି ଆସ ବସ ଆସ ଭାଇ ଟିକେ ଡଣ ଆଉ ହେବା ହେଲା ଆସୁନ୍ ଭାଇ ମହିଳା ସାରି ଆଜି ଦେଖମା ଏଇଟା ପହଞ୍ଚିଲୁ ନ ଗାଧବାର ଲାଗି ଆସି ଯାଇଛୁ ସବୁ ଆମର ଭାଇମାନେ ବି ଗାଧୁଛନ୍ ହା କରିଦେ ମାମୁଁ ସେ ମହିଳା ସାର ଭାଇମାନେ ଛୁଆମାନେ ଆମର କୁନି କୁନି ମୁନି ମୁନି କରି କରି ସବୁ ଭାଇମାନେ ଏଇଟା ଗାଧୁଛନ୍ ଆଇ କିଏ ବିଲେ ଆସ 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 ଏ ମୋର ପୁରି ଆଜ୍ଞା ଗଣେଶ୍ୱର ଆଜ୍ଞା ଇଏ ବୁଆ ଗଣେଶ୍ୱର ଆଜ୍ଞା ତ ଆପଣ ଗୋଟେ ଇଏ ବୁଆ ଆପଣ ହେଥିର୍ ଲାଗି ଢୋଲ ପିଟି ପାରସନ୍ ଆଜ୍ଞା ଇଏ ବାପାଲୁ ଇଏ ବୁଆ ଆଜ୍ଞା ଆପଣ ତ ଗୋଲାପ ପ୍ରଶ୍ନ ଶୁଣିଦେବାଲେ ଦେଖୁନ୍ ଯେନ୍ କାଁ ଆଇଛୁ ଇଟା ମହିଳା ସାରି ଧାନ ଦେଖ ଆଜ୍ଞା ଏଇଟା ଧାନ ଦେଖିକି ଲୁଭାଇ ଲାଗିଯାଉଛି ଦେଖୁନ୍ ଏଇଟା ଆଜି ସେ ଜାଗାକେ ଆମେ ଆସୁ ଆଜି ଆପଣମାନେ ଆସିବେ ଫୁଲ୍ ଏନ୍ଜୟ କର୍ମା।